ଆଗେ ଲୋକମାନଙ୍କର ବୟସ 100 ନହେଲେ 100 ଉପରେ ରହୁଥିଲା। ତାପରେ ଧୀରେ ଧୀରେ 80 ବର୍ଷକୁ ଖସିଲା। ବର୍ତ୍ତମାନ 60 କିମ୍ବା 65। କ'ଣ ପାଇଁ ଜାଣିଛ ଧୀରେ ଧୀରେ ଆୟୁଷ କମିଯାଉଛି? ଆଗେ ଲୋକମାନେ କାହିଁକି ଏତେ ଦିନ ବଞ୍ଚୁଥିଲେ? ସେମାନେ ବହୁତ ପରିଶ୍ରମ କରୁଥିଲେ ଆଉ ଦେଶୀ ଜିନିଷ ସବୁ ଖାଉଥିଲେ। ଦେଶୀ ଗାଈ କ୍ଷୀର, ଦେଶୀ ଘିଅ, ମାଣ୍ଡିଆ, କୋଳଥ ଏସବୁ ଜିନିଷ ଖାଇକି ପୁରା ମଜବୁତ ହେଇକି ରହୁଥିଲେ। ତାଙ୍କ ବଡ଼ି ପୁରା ଷ୍ଟିଲ୍ ବଡ଼ି। 80 ବର୍ଷର ଲୋକ ସକାଳୁ କଂସାଏ ପଖାଳ ଖାଇ ବିଲବାଡ଼ିରେ କାମ କରୁଥିଲେ, ଗୋଟେ ଗୋଟେ ବସ୍ତା ଉଠାଉଥିଲେ। ଆଜିକାଲି 40 ବର୍ଷ ପିଲାଙ୍କୁ କହିବ ଗୋଟେ ବେଗ ଉଠାଇ ପାରିବେନି। କାହିଁକି ଜାଣିଛ? ଭେଜାଲ ଜିନିଷ ସବୁ ଖାଉଛନ୍ତି, କିଛି ପରିଶ୍ରମ କରୁନାହାନ୍ତି। ତାଙ୍କ କାମ ସବୁ ମେସିନ୍ କଲା। ଚେୟାର ଉପରେ ବସିଲେ, ଯେଉଁମାନେ ଚାକିରି ବାକିରି କରିଛନ୍ତି ଚେୟାର ଉପରେ ବସିଲେ, ଗୋଡ଼ ଉପରେ ଗୋଡ଼ ପକାଇଲେ, ଖାଲି ବୁଦ୍ଧି ଖଟେଇଲେ। ତାଙ୍କ ଶରୀର ଜମା ହଲିଲାନି। ମାଦଳ ତ ଆଉ ପରିଶ୍ରମ ନାହିଁ, ଭେଜାଲ ଜିନିଷ ଖାଇଲେ। ତାଙ୍କର ଆୟୁଷ ବଢ଼ିବ କେଉଁଠୁ? ଆଉ ସ୍ତ୍ରୀ ଲୋକମାନେ 10ଟା 12ଟା ଛୁଆ ହେତେବେଳେ ଜନ୍ମ କରୁଥିଲେ। କୂଅରୁ ପାଣି କାଢ଼ୁଥିଲେ, ଶିଳରେ ବିରି ବାଟୁଥିଲେ, ଢିଙ୍କିରେ ଧାନ କୁଟୁଥିଲେ, ପରିଶ୍ରମ କରୁଥିଲେ, ଖାଉଥିଲେ। ବଳ ସେମାନଙ୍କର ପୁରା, ତାଙ୍କ ଦେହରୁ ଟିପ ମାରିଦେଲେ ବ୍ଲଡ଼ ଦେଖାଯିବ। ଆଜିକାଲି 40 ବର୍ଷର ଝିଅ ଗୁଡ଼ାକ ବୁଢ଼ୀଙ୍କ ଲେଖେ ଦେଖାଯାଉଛନ୍ତି। କାହିଁକି ନା ସେମାନେ କିଛି ପରିଶ୍ରମ କରୁନାହାନ୍ତି। ଗୋଟିଏ ଗୋଟିଏ ଛୁଆ ଜନ୍ମ କରୁଛନ୍ତି, ତଳୁ ଯେତେବେଳେ ଠିଆ ହେଉଛନ୍ତି କାନ୍ଥ ବାଡ଼ ଧରିକି ଠିଆ ହେଉଛନ୍ତି, ଠିଆ ହେଇପାରୁନାହାନ୍ତି। ପରିଶ୍ରମ କାମ କିଛି ନାହିଁ। ତାଙ୍କ କାମ ସବୁ ମେସିନ୍ କଲା। ସେମାନଙ୍କର ଆୟୁଷ ବଢ଼ିବ କେଉଁଠୁ? ଆଉ ସେତେବେଳେ ଲୋକମାନେ କେହି ପାଠ ପଢ଼ୁନଥିଲେ, କିନ୍ତୁ ଏସବୁ ଜିନିଷ ଖାଉଥିଲେ, ପରିଶ୍ରମ କରୁଥିଲେ, ପ୍ରଖର ବୁଦ୍ଧି। ଆଜିକାଲି ସବୁ ଲୋକମାନେ ଖାଲି ପାଠ ପଢ଼ିକିରି ଡିଗ୍ରୀ ହାସଲ କରିଛନ୍ତି ସିନା, କିନ୍ତୁ ସବୁ ବୋକା ଡିଗ୍ରୀ ଧରିକି ବୁଲୁଛନ୍ତି। ବୁଦ୍ଧି ଜମା ନାହିଁ। ମୋର ମନେ ପଡ଼ୁଛି, ଆମେ ଛୋଟ ଥିଲାବେଳେ ଆମ ବୋଉ ବାଡ଼ିଘରେ କାକୁଡ଼ି, ଲେଉଟିଆ ଶାଗ, ଖଡ଼ା ଶାଗ, ଜହ୍ନି, ପୋଟଳ ସବୁ ଲଗେଇଥିବ। ଏ ଶୀତ ଦିନ ହେଇଥିବ, 4ଟା ବାଜିଲେ ତୋଳି ତାଳିକି ଆଣିକି ଖରଡ଼ିକିରି ରାତିରେ ଭାଜିକିରି ମଝିରେ ଗୋଟେ ନିଆଁ ଉମେଇ ଥୁଆ ହେଇଥିବ। ଆମେ ଚାରିପଟେ ବସିକିରି ସେଇ ଶାଗ ଭଜା, ବଡ଼ି ଚୁରା, କାକୁଡ଼ି କଂସାଏ ଲେଖେ ପଖାଳ ଖାଇଦେଉ। କି ଟେଷ୍ଟ ତା'ର! ଆଜିକାଲି ସେଗୁଡ଼ା ଅଛି? କେହି ପଖାଳ ଖାଇବାକୁ ମଙ୍ଗୁଛନ୍ତି। ପଖାଳରେ ବା ଦୁନିଆ ରୋଗ କମିବ। ଆଉ ପଖାଳ କେହି ଖାଉନାହାନ୍ତି। ରାତି 11ଟା ବେଳକୁ ଖାଉଛନ୍ତି। ଯେଉଁ ବାହାର ଜିନିଷ ଗୁଡ଼ା ଖାଉଛନ୍ତି, ଏଥିରେ କିଛି ବଳ ନାହିଁ। ଆଉ ପିଲାଙ୍କର ବୁଦ୍ଧି ଆସିବ କୁଆଡ଼ୁ? ଶିକ୍ଷାରେ ବହୁତ ଗୁରୁତ୍ୱ ଦେଉଛନ୍ତି ଆଜିକାଲି। ଯଦି ଆମ ନାତି ନାତୁଣୀ ବେଳକୁ ଆଗ ଭଳିଆ ସବୁ ହେଇଯାଆନ୍ତା, ପିଲାମାନେ କ'ଣ କରନ୍ତେ ନା ପାଠକୁ ପାଠ ପଢ଼ନ୍ତେ, ଏଇସବୁ ଦେଶୀ ଜିନିଷ କରିକି ତାଙ୍କ ବାପା ମା' ମାନେ ଦିଅନ୍ତେ ବାଡ଼ିଘରରେ, ଖାଇକିରି ଇଆଡ଼େ ପାଠ ପଢ଼ନ୍ତେ, ଦେଖନ୍ତେ ସେ କେମିତି ମଜବୁତ ହେଇକି ଆଗ ଭଳି ବାହାରନ୍ତେ। ବୁଝୁଛି କିଏ? କରୁଛି କିଏ? ସୁଖ୍ୟାତି ହେଇଗଲେଣି ତ ଆଉ। କିଣିକି ଖାଇକିରି ବସି ବସି ପୁରା ମାଦଳ ହେଇଗଲେଣି। ହେଲା।